ନୂଆସାହି ଡ୍ୟାମ୍ରୁ ଗୋଡ଼ ହାତ ବନ୍ଧା ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ନୂଆସାହି ଡ୍ୟାମ୍ରୁ ରାମଚନ୍ଦ୍ର ନାୟକଙ୍କ ଗୋଡ଼ ହାତ ବନ୍ଧା ମୃତଦେହ ମିଳିବା ଘଟଣାରେ ପୋଲିସ ଖୁଲାସା କରିଛି। ଜମି ଜମା ବିବାଦରୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା। 22 ତାରିଖରେ ଜମି ଜମାକୁ ନେଇ କଡ଼ମାନସିଂ ଗ୍ରାମର ରାମଚନ୍ଦ୍ର ନାୟକଙ୍କ ସହ ଅଭିଯୁକ୍ତ ଅତୁଲ ପ୍ରସାଦ ବେହେର ଦଳାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେଠାରେ ଉତ୍ତ୍ୟକ୍ତ ହୋଇ ଏକ ପଥରରେ ଆକ୍ରମଣ କରିବା ପରେ ଏକ କୁରାଢ଼ୀରେ ଗଛ ପାର୍ଶ୍ୱ ଭାଗରେ ଅନଘା ଗ୍ରାମର ଅଭିଯୁକ୍ତ ଅତୁଲ ରାମଚନ୍ଦ୍ରଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ। ଏପରିକି ଏକ ଲଟି ଦଉଡ଼ିରେ ବେକକୁ ଭିଡ଼ି ହତ୍ୟା କରିଥିଲା। ଏପରିକି ଅତି ବିଭତ୍ସ ଭାବେ ହତ୍ୟା କରି ମୃତଦେହକୁ ଜଙ୍ଗଲ ଭିତରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଏହାପରେ କରଞ୍ଜାପଦା ଗ୍ରାମରେ ରହୁଥିବା ନିଜ ସମ୍ପର୍କୀୟ ଭାଇ ବିଶ୍ୱଭାନୁ ପ୍ରଧାନଙ୍କୁ ସମସ୍ତ ଘଟଣା କହିବା ପରେ ବିଳମ୍ବିତ ରାତ୍ରିରେ ତାହାରି ସାହାଯ୍ୟରେ ବୋହି ଆଣି ପଥର ବାନ୍ଧି ନୂଆସାହି ଡ୍ୟାମ୍ର ପାଣିରେ ଛାଡ଼ି ଦେଇଥିଲା ଅଭିଯୁକ୍ତ ଅତୁଲ। ମୃତ ଶରୀର ଲୁଚାଇବା କାର୍ଯ୍ୟରେ ସହଯୋଗ କରିଥିବାରୁ ବିଶ୍ୱଭାନୁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏନେଇ ରାମଗିରି ଥାନାରେ 29/25ରେ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରହିଥିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଏହି ହତ୍ୟା ଘଟଣାରେ ବ୍ୟବହୃତ କୁରାଢ଼ୀ, 2 ଗୋଟି ପଥର, ଏକ ଲଟି ଦଉଡ଼ି, ଅଭିଯୁକ୍ତଙ୍କ ରକ୍ତ ଭିଜା ପୋଷାକ ସମେତ ଘଟଣାସ୍ଥଳରେ ମୃତକଙ୍କ ଗୋଟିଏ ଭଙ୍ଗା ମୋବାଇଲ ଫୋନ୍ ଜବତ କରାଯାଇଛି। ଅନ୍ୟପକ୍ଷରେ ଘଟଣାର ତଦନ୍ତ ଶିଥିଳତାର ସହ ରାମଗିରି ପୋଲିସ ତଦନ୍ତ କରୁଥିବା ଏବଂ ଅଭିଯୁକ୍ତଙ୍କୁ ଧରୁନଥିବା ଅଭିଯୋଗ କରି ଶନିବାର ଦିନ ଅଞ୍ଚଳବାସୀ ରାମଗିରି ଥାନା ଘେରାଉ କରିଥିଲେ। ତାହାପରେ ରାମଗିରି ପୋଲିସ ତ୍ୱରିତ ପଦକ୍ଷେପ ନେଇ ଅନଘା ଗ୍ରାମରୁ 7 ଜଣଙ୍କୁ ଉଠାଇ ଆଣି ତଦନ୍ତ ଆରମ୍ଭ କରିଥିଲା। ଏଥିମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଅତୁଲ ପ୍ରସାଦ ବେହେରଦଳାଇ ଓ ହତ୍ୟାକାଣ୍ଡ ପରେ ସହଯୋଗ କରିଥିବା ତାଙ୍କର ସମ୍ପର୍କୀୟ ଭାଇ ବିଶ୍ୱଭାନୁ ପ୍ରଧାନ ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ସ୍ୱୀକାର କରିଥିବାର ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅମିତାଭ ପଣ୍ଡା, ରାମଗିରି ଥାନା ଅଧିକାରୀ ଗଜପତି ଦୋରା, ଏଏସ୍ଆଇ ଅଶୋକ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।